ସାଙ୍ଗମାନେ କେମିତି ଅଛନ୍ତି ସମସ୍ତେ? ମୁଁ ବିଶାଲ, ପୁଣି ଏକ ନୂଆ କାହାଣୀ ସହିତ। ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଘଟଣାଟି ସେତେବେଳେ ଘଟିଥିଲା ଯେତେବେଳେ ମୋର ବୟସ 19 ବର୍ଷ ହୋଇଥିଲା। ଆମର ପଡ଼ୋଶୀ ଜଣେ ଭାଉଜ ରହୁଥିଲେ, ତାଙ୍କ ନାଁ ଆଶା। ତାଙ୍କର ସ୍ୱାମୀ ଚାକିରି କରନ୍ତି, ସକାଳ ଠାରୁ ସଞ୍ଜ ପର୍ଯ୍ୟନ୍ତ ସିଏ ବାହାରେ ରୁହନ୍ତି। ଭାଉଜଙ୍କର ବୟସ 28 ବର୍ଷ ପାଖାପାଖି ହେବ। ତାଙ୍କୁ ଦେଖିବାକୁ ଏତେ ସୁନ୍ଦର ଯେ ଯିଏ ବି ଦେଖିବ ଆଖି ଫେରାଇ ପାରିବନି। ତୋଫା ଗୋରା ମୁହଁ, ନୀଳ ନୀଳ ଆଖି, ଗୋଲାପି ରଙ୍ଗର ଓଠ ସହିତ କଳା ମେଘ ପରି ସୁଦୀର୍ଘ କେଶ। କ'ଣ ବର୍ଣ୍ଣନା କରିବି ତାଙ୍କ ରୂପ ବିଷୟରେ? ମୋଟ ଉପରେ କହିବାକୁ ଗଲେ କୌଣସି ପରିଠାରୁ କମ୍ ନୁହଁ। ଗୋଟିଏ ଦିନ ଭାଉଜ ଆସି ମୋତେ କହିଲେ, ବିଶାଲ ଭାଇ, ଆଜି ମୋତେ ମାର୍କେଟ ଯିବାର ଥିଲା, ତୁମେ ମୋ ସହିତ ଟିକେ ଯାଇପାରିବ କି? ମୁଁ କହିଲି, ହଁ କାହିଁକି ନୁହଁ, ଚାଲ ସଙ୍ଗେ ସଙ୍ଗେ ବାହାରୁଛି। ସିଏ କହିଲେ, ରୁହ, ମୁଁ 5 ମିନିଟ୍ ମଧ୍ୟରେ ରେଡ଼ି ହୋଇକି ଆସୁଛି। କିଛି ସମୟ ପରେ ଆମେ ବାହାରିଲୁ ବଜାରକୁ। ସିଏ ଆଜି କାହିଁକି ଆଗ ଅପେକ୍ଷା ଆହୁରି ଭଲ ଦେଖାଯାଉଥିଲେ। ମୁଁ ତାଙ୍କଠାରୁ ଆଖି ଫେରାଇ ପାରୁନଥିଲି। ଭାଉଜ କହିଲେ, କ'ଣ ହେଲା, ଏମିତି ଖାଲି ଦେଖୁଛ ଯେ? ମୁଁ କହିଲି, ଦେଖିବା ଭଳି ଜିନିଷ ହୋଇଛି ବୋଲି ଦେଖୁଛି ନା ଆଉ। ସିଏ କହିଲେ, ମଜା କରନି, ଚାଲ ଶୀଘ୍ର ଫେରିବାକୁ ହେବ ଯେ। ସିଏ ବାଇକ୍ର ପଛ ସିଟ୍ରେ ବସି ପଡ଼ିଲେ, ପୁରା ଲାଗିକି ବସିଥିଲେ। ତାଙ୍କର ଗୋଟିଏ ହାତ ମୋ କାନ୍ଧରେ ଥିଲା। ଏମିତି ବସିଥିଲେ ତାଙ୍କର ଜିନିଷ ପୁରା ମୋ ପିଠିରେ ଲାଗିଯାଉଥିଲା। ରାସ୍ତା ସାରା ମୁଁ ବାରମ୍ବାର ଗାଡ଼ିର ବ୍ରେକ୍ ମାରୁଥିଲି, ମୋତେ ଭାରି ମଜା ଲାଗୁଥିଲା। ବଜାରରୁ କିଣାକିଣି ସବୁ ଶେଷ କରିକି ଆମେ ଯେତେବେଳେ ଘରକୁ ଫେରୁଥିଲୁ, ସିଏ ମୋତେ କହିଲେ, ବିଶାଲ, ତୁମର କେହି ପ୍ରେମିକା ଅଛନ୍ତି କି? ମୁଁ କହିଲି, ନାହିଁ, ଆଜି ଯାଏଁ ସେମିତି କେହି ନାହାନ୍ତି ମୋର। ସିଏ କହିଲେ, କାହିଁକି, ଏଯାଏଁ କେହି ମିଳୁନାହାନ୍ତି କି? ମୁଁ କହିଲି, ହଁ ଏମିତି ଭାବିପାର, ମୋର ପସନ୍ଦର କେହି ମିଳିନାହାନ୍ତି। ସିଏ କହିଲେ, ତୁମର କେମିତିକା ପସନ୍ଦ? ମୁଁ କହିଲି, ଠିକ୍ ତୁମ ପରିକା ଜଣକୁ ଖୋଜୁଛି ମୁଁ। ସିଏ କହିଲେ, ଏମିତି କ'ଣ ଖାସ୍ ଅଛି ମୋଠାରେ? ମୁଁ କହିଲି, ସବୁ କିଛି ଅଛି, ବାସ୍ତବରେ ଯିଏ ଭାଗ୍ୟ କରିଥିବ ସିଏ ତୁମରି ଭଳି ସ୍ତ୍ରୀ ପାଇବ। ସିଏ କହିଲେ, ଠିକ୍ ଯେ, ହେଲେ ମୋତେ କୁହ କ'ଣ ଖାସ୍ ଅଛି ମୋଠାରେ? ମୁଁ କହିଲି, ଛାଡ଼ ସେ କଥା, ସିଏ କିନ୍ତୁ ଜିଦ୍ ଧରି ବସିଲେ, କୁହ ନା ବିଶାଲ ପ୍ଲିଜ୍। ମୁଁ କହିଲି, ଆଉ କହିବି କ'ଣ, ତୋଫା ଗୋରା ମୁହଁରେ ଗୋଲାପି ରଙ୍ଗର ଓଠ, ଢଳ ଢଳ ଆଖିରେ ତିରିଛି ଚାହାଣି, ଜାନୁ ପର୍ଯ୍ୟନ୍ତ ଲମ୍ବି ଯାଇଛି ଘନ କେଶ, ଏମିତି ଏକରୁ ବଳି ଆରେକ, ଆଉ କ'ଣ ବର୍ଣ୍ଣନା କରିବି। କଥା ହେଉ ହେଉ ଆମେ ଘରେ ପହଞ୍ଚିଗଲୁ। ମୁଁ ଘରକୁ ଫେରି ଆସୁଥିଲି, ଏତିକି ବେଳେ ଆଶା ଭାଉଜ କହିଲେ, ବିଶାଲ, ଗୋଟିଏ ଚକୋଲେଟ୍ ଖାଇକି ଯାଅ। ମୁଁ କହିଲି, ତମେ ବି ଗୋଟିଏ ଖାଅ। ସିଏ ଗୋଟିଏ ଚକୋଲେଟ୍କୁ ଅଧା ପାଟିରେ ପୁରେଇକି ଆଉ ଅଧେ ବାହାରକୁ ବାହାରିଥିଲା, ଆଣିକି ମୋ ପାଟିରେ ଦେଲେ। ଆମେ ଗୋଟିଏ ଚକୋଲେଟ୍କୁ ଦୁଇ ଜଣ ଦୁଇ ପଟୁ ଖାଉଥିଲୁ। ତା ସହିତ ଚକୋଲେଟ୍ ବାଲିର ଗୋଲାପି ଓଠର ଛୁଆଁ ବି ମୋତେ ମିଳିଗଲା। ଏମିତି ସୁଯୋଗକୁ ଆଉ ଛାଡ଼ିବି କାହିଁକି, ପୁରା ମନ ଭରିକି ଚାଟି ଚାଟି ଖାଉଥିଲି। ଏତିକି ବେଳେ ଗୋଟିଏ ହାତକୁ ନେଇକି ତା ବଗିଚାରେ ବୁଲାଉଥିଲି, ଧୀରେ ଧୀରେ ଫୁଲ ଗୁଡ଼ିକ ଦଳିବାକୁ ଲାଗିଲେ। ପ୍ରାୟ 10 ମିନିଟ୍ ଧରି ଆମର ଏମିତି ଚାଲିଲା। ତାପରେ ଭାଉଜ କହିଲେ, ଘର ଭିତରକୁ ଆସୁନ। ମୁଁ ବି ତାଙ୍କ ପଛେ ପଛେ ଚାଲିଲି ଘର ଭିତରକୁ। ସେଠି ଯାଇକି ଗୋଟି ଗୋଟି କରି ସବୁ ଖୋଲିବାକୁ ଲାଗିଲି ତାଙ୍କର। ତାଙ୍କୁ ଶୁଆଇ ଦେଇକି ଉପରକୁ ଯାଇ ଗୋଲାପ ଫୁଲର ପାଖୁଡ଼ା ପରି ଓଠରେ ନିଜର ଓଠକୁ ମିଶାଇ ଦେଲି। ଗୋଟିଏ ହାତରେ ଦପଉଥିଲି ତାଙ୍କର, ଆଉ ଗୋଟିଏ ହାତ ନେଇ କଣାରେ ପୁରେଇକି ଭିତର ବାହାର କରୁଥିଲି। ଏମିତି କିଛି ସମୟ କରିବା ପରେ ସିଏ କହିଲେ, ବିଶାଲ, ଆଉ ଡେରି କରନି। ଏମିତି କଥା ଶୁଣି ମୁଁ ଉପରେ ଜୀବ ଲଗେଇକି ଚାଟିବାକୁ ଲାଗିଲି।
ସିଏ ମୋ ମୁଣ୍ଡକୁ ଧରିକି ସେଠି ଚାପି ରଖୁଥିଲେ। ଆହୁରି ବେଶୀ ବେଶୀ ଚାଟିବାକୁ ଲାଗିଲି ମୁଁ। ଏତିକିବେଳେ ସିଏ ଆଉଟ୍ ହୋଇଗଲେ। ଏଥର ମୋର ନେଇକି ତାଙ୍କ ପାଟିରେ ଦେଲି। ସିଏ କହିଲେ ତୁମର ଏତେ ବଡ଼ ବନେଇଲ କେମିତି, କହିକି ତାକୁ ନେଇକି ଖେଳିବାକୁ ଲାଗିଲେ। କିଛି ସମୟ ପରେ ସିଏ ପୁରା ବ୍ୟାକୁଳ ହୋଇ ଉଠିଲେ। କହିଲେ ବିଶାଲ ଆଉ ଡେରି କରନି, ଶୀଘ୍ର ଅସଲ ଖେଳକୁ ଆରମ୍ଭ କର। ଏଥର ମୁଁ ଲାଗି ପଡ଼ିଲି କାମରେ, ନେଇକି ପଡ଼ିଆର ମଝି ଗାତରେ ଲଗେଇଦେଲି। ପୁରା ଜୋସ୍ରେ ଧକ୍କା ମାରିଲି ଯେ ସିଏ କହିଲେ ଏତେ ଜୋର କାହିଁକି, ଧୀରେ ଧୀରେ କରୁନ। ତାଙ୍କ କଥାରେ କାନ ନଦେଇ ଆହୁରି ଜୋର ଜୋର ଧକ୍କା ମାରୁଥିଲେ। ପାଖାପାଖି 20 ମିନିଟ୍ ଧରିକି ଏମିତି ଖେଳ ଚାଲିଲା। ସେତେବେଳକୁ ସିଏ ଆଉଟ୍ ହୋଇଗଲେ। ଆହୁରି 5 ମିନିଟ୍ ପରେ ମୁଁ ବି ଆଉଟ୍ ହେବାକୁ ଯାଉଥିଲି। କହିଲି କେଉଁଠି ଛାଡ଼ିବି କୁହ। ସିଏ କହିଲେ ପଚାରୁଛ କ'ଣ, କହିକି ହସିଦେଲେ। 4-5 ଧକ୍କା ସହ ସବୁ ପାଣି ବାହାର କରିଦେଲି ଭିତରେ। ମୋର ବହୁତ ଦିନର ଆଶା ଆଜି ପୂରଣ ହୋଇଗଲା। ମୋର ମୁହଁରେ ଖୁସିର ଜୁଆର ଆସୁଥିଲା। ଆଶା ଭାଉଜ ଭାରି ଖୁସି ଜଣାପଡ଼ୁଥିଲେ। କହିଲେ ବିଶାଲ ଆଜି ତୁମକୁ ପାଇ ମୁଁ ସବୁକିଛି ପାଇଯାଇଛି, ଜୀବନରେ ଏତେ ମଜା କେବେ ଆଗରୁ ପାଇନଥିଲି, ପୁଣି କେତେବେଳେ ଖେଳିବା ଆମେ। ମୁଁ କହିଲି ତୁମେ ଯେତେବେଳେ ଡାକିବ ସେତିକି ବେଳେ ମୁଁ ଆସିଯିବି। ସେ କହିଲେ ତେବେ ପୁଣି କାଲିକି ଆସିବ। ମୁଁ କହିଲି ଓକେ ମ୍ୟାଡ଼ାମ୍। ତା ପରଠାରୁ ଆମେ ପ୍ରାୟ ଦିନ ଖେଳିକି ମଜା କରୁ। ସିଏ ବି ମୋ ସହିତ ଖେଳିବାକୁ ବହୁତ ଭଲ ପାଆନ୍ତି। କିଛି ଦିନ ବିତିଗଲା ଏମିତି। ଭାଉଜ ମୋତେ କହିଲେ ବିଶାଲ ତୁମକୁ ଗୋଟେ କଥା କହିବି। ମୁଁ କହିଲି କହୁନ। ସିଏ କହିଲେ ତୁମେ କିଛି ଖରାପ ଭାବିବନି ତ। ମୁଁ କହିଲି ତୁମେ ମୋତେ କିଛି କହିବ ପୁଣି ମୁଁ ଖରାପ ଭାବିବି, ଏମିତି କେବେ ହୋଇନପାରେ। ସିଏ କହିଲେ ମୋର ଜଣେ ବାନ୍ଧବୀ ଅଛି, ତା ନାଁ ସୁମିତା। ତା ଜୀବନରେ ସିଏ ବହୁତ ଦୁଃଖୀ, ତାର ସ୍ୱାମୀ ତାକୁ ଜମାରୁ ଖୁସି କରିପାରୁନାହାନ୍ତି, ତାକୁ ଯଦି ଟିକେ ଖୁସି କରିଦେଇପାରନ୍ତ। ମୁଁ କହିଲି ତୁମ ପାଇଁ ମୁଁ ସବୁକିଛି କରିପାରିବି, କେତେବେଳେ ଆଉ କେଉଁଠି ହେବ ଖାଲି କୁହ। ସିଏ କହିଲେ କାଲିକି ମୁଁ ତୁମକୁ ଏ ବିଷୟରେ କହିବି। ମୁଁ କହିଲି ତାଙ୍କ ଫଟୋ ଅଛି କି, ମୋତେ ଟିକେ ଦେଖେଇଲ। ସିଏ ତାଙ୍କର ଫଟୋକୁ ମୋବାଇଲରେ ଦେଖେଇଲେ। ଦେଖିକି ମୁଁ ପୁରା ଧନ୍ୟ ହୋଇଗଲି। ସୁମିତା ଭାଉଜ ଦେଖିବାକୁ ଆଶା ଭାଉଜଠୁ ବି ଆହୁରି ଭଲ। ମୁଁ କହିଲି ଚଳିବ, ହେଲେ ଯେମିତି କେହି କିଛି ନ ଜାଣନ୍ତି। ସିଏ କହିଲେ କଥା କେବଳ ଆମ 3 ଜଣଙ୍କ ମଝିରେ ରହିବ। ମୁଁ ଖୁସି ହୋଇକି ସେଦିନ ତାଙ୍କ ଘରୁ ଫେରିଆସିଲି। ସେଦିନ ରାତି ସାରା ଶୋଇ ଶୋଇ ବହୁତ ସ୍ୱପ୍ନ ଦେଖିଲି। କେତେ ଖୁସି ନହେବ କାଲି ଏକା ସାଙ୍ଗରେ 2ଟି ପଡ଼ିଆରେ ଖେଳିବାର ମଜା। ଭାବି ଭାବି ମେସିନ୍କୁ ଚଲେଇକି ଥରେ ପାଣି ବାହାର କରିଦେଲି। ପରଦିନ 10ଟାରେ ଆଶା ଭାଉଜଙ୍କର ଫୋନ୍ ଆସିଲା। କହିଲେ ବିଶାଲ ସୁମିତା ଆମ ଘରକୁ ଆସିଛି, ତମେ କେତେବେଳେ ଆସୁଛ। ମୁଁ କହିଲି ସଙ୍ଗେ ସଙ୍ଗେ ଯାଉଛି। 5 ମିନିଟ୍ରେ ଯାଇକି ତାଙ୍କ ଘରେ ପହଞ୍ଚିଗଲି। ଦେଖିଲା ବେଳକୁ ସେମାନେ 2 ଜଣ ସୋଫାରେ ବସିଛନ୍ତି। ମୋତେ ମଝିରେ ବସିବାକୁ କହିଲେ। ସୁମିତା ଭାଉଜ ସେଦିନ ଏମିତି ସଜେଇ ହୋଇ ଆସିଥିଲେ ଯେ ଦେଖିକି ମୋର ଆଖି ଆଉ ଫେରେଇ ପାରୁନଥିଲି। ଆଶା ଭାଉଜଙ୍କୁ ମୁଁ କହିଲି ତୁମକୁ ଯେ କେମିତି ଧନ୍ୟବାଦ ଦେବି ବୁଝିପାରୁନି, ଆଜି ତୁମେ ମୋର ମନ ଲାଖି ଆହୁରି ଜଣକୁ ବ୍ୟବସ୍ଥା କରିଛ ଯେ ଯିଏକି ଦେଖିବାକୁ ପରିଠାରୁ ବି ଆହୁରି ସୁନ୍ଦରୀ। ଭାଉଜ କହିଲେ ଥାଉ ଥାଉ, ଆଉ ମିଛ ପ୍ରଶଂସା କରିବା ଦରକାର ନାହିଁ। ମୁଁ କହିଲି ଜମାରୁ ମିଛ କହୁନି, ମୁଁ ଯାହା କହୁଛି ସବୁ ସତ କଥା। ଆମେ ବହୁତ ସମୟ ଧରିକି ଥଟ୍ଟା ମଜା କଲୁ। ଏତିକି ବେଳେ ସୁମିତା ମୋର ହାତକୁ ଧରିକି ଭିତରକୁ ନେଇଗଲେ। କହିଲେ ତୁମ କଥା ଭାବି ଭାବି ରାତି ସାରା କାଲି ଶୋଇନି, ବହୁତ ଦିନରୁ ମୁଁ ତୁମ ବିଷୟରେ ଆଶାଠାରୁ ଶୁଣିଥିଲି, ହେଲେ ତୁମେ କାଳେ କିଛି ଭାବିବ ବୋଲି କହିବାକୁ ସାହସ ହେଉନଥିଲା। ମୁଁ କହିଲି କିଛି କଥା ନାହିଁ, ଆଜିଠାରୁ ମୁଁ ତୁମ 2 ଜଣଙ୍କର ଯାହା ଇଚ୍ଛା ମୋ ସହିତ ସବୁ କିଛି ସେୟାର କରିପାରିବ। ଆମେ 3 ଜଣ ମିଶି ବହୁତ ସମୟ ମଜା କଲୁ। ସେଦିନ ମୋତେ ଆଶା ଭାଉଜ ଉପରେ ବହୁତ ଖୁସି ଲାଗୁଥିଲା, ସତରେ ମୋ ଜୀବନକୁ ପୁରା ରଙ୍ଗୀନ କରିଦେଲେ।
ସେଦିନ ପୁରା 4 ଘଣ୍ଟା ଧରି ଆମେ ଖେଳିଲୁ। ଖେଳ ଶେଷ କରି ଘରକୁ ଆସି ମୁଁ ଶୋଇପଡ଼ିଲି। ସେହିଦିନଠାରୁ ମୋର ଜୀବନ ପୁରା ପୁରି ରଙ୍ଗୀନ ହୋଇଯାଇଛି। ଭାବୁଛି ଏମିତି ବାକି ଜୀବନ ବି କଟେଇଦେବି, ଆଉ ବାହା ହେବିନି ବୋଲି ଭାବି ନେଇଛି। କାହିଁକିନା ଏମିତି ଖୁସିରେ ଅଛି ମୁଁ, ଆଉ ବାହା ହେବାର ଦରକାର କ'ଣ। ସାଙ୍ଗମାନେ, କାହାଣୀଟି ଆଜି ପାଇଁ ଏତିକି। ଏମିତି କାହାଣୀ ଆହୁରି ଶୁଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ କାହାଣୀ ସହିତ। ସେତେବେଳ ଯାଏଁ ବିଦାୟ ଦିଅନ୍ତୁ।